ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସ୍ୱେଚ୍ଛାସେବୀ ସଂଗଠନ ମା ଘର ପକ୍ଷରୁ ନୂଆ ଶାଖା ଗଠନ କରାଯାଇଛି। ଏଥିପାଇଁ ନୀଳଗିରି ଡାକବଙ୍ଗଳାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମା ଘର ବାଲେଶ୍ୱର ମଣ୍ଡଳର ମୁଖ୍ୟ ଜ୍ୟୋତ୍ସ୍ନା ମହାନ୍ତି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମା ଘର ରାଜ୍ୟ ମୁଖ୍ୟ ଋତୁପର୍ଣ୍ଣା ମହାନ୍ତି ଯୋଗ ଦେଇ ନୀଳଗିରି ଅଞ୍ଚଳରେ ମା ଘର ଗଠନ କରିବାର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଆଦିବାସୀ ବହୁଳ ନୀଳଗିରି ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢ଼ିବା ସହିତ ନିଶାଗ୍ରସ୍ତମାନଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ବିଶେଷ କରି ପରିବାରର ମହିଳା ସଦସ୍ୟମାନେ ଶାରୀରିକ ଏବଂ ମାନସିକ ନିର୍ଯାତନା ଭୋଗୁଛନ୍ତି ବୋଲି ସମ୍ପାଦିକା ସୁଛନ୍ଦା ମହାପାତ୍ର ପ୍ରକାଶ କରିଥିଲେ। ନୀଳଗିରି ଅଞ୍ଚଳରୁ ନିଶା ଓ ହିଂସା ଦୂର କରି ଯୁବ ସମାଜକୁ ଏକ ଭଲ ଭବିଷ୍ୟତ ଦେବାକୁ ମା ଘର ପ୍ରତିଜ୍ଞାବଦ୍ଧ ବୋଲି ମୁଖ୍ୟ ଅତିଥି ମତ ରଖିଥିଲେ। ଏଥିସହ ସୁନ୍ଦର ସମାଜ ଗଠନରେ ମା ଘରର ଭୂମିକା ବିଷୟରେ ଉପସ୍ଥିତ ମହିଳାଙ୍କୁ ପରାମର୍ଶ ଦେଇଥିଲେ।